ଖଣି ବିଭାଗକୁ ବହୁତ ଦିନରୁ ଆମେ ଯୋଗାଯୋଗ କରୁଛୁ। ବେଆଇନ ଭାବେ ଯେଉଁ ମାଟି ଖନନ ବନ୍ଧ ଖୋଳିକି ଯେଉଁ ଚାଲିଛି, ତାଙ୍କର ମାନେ କୁଜି ନେତାଙ୍କର ଯେଉଁ କୁଜି ନେତାମାନଙ୍କର ବେପାର ଚାଲିଛି, ଏଥିରେ ଖଣି ବିଭାଗର ସମସ୍ତ ଅଧିକାରୀ ମିଳିମିଶି ଚଲାଉଛନ୍ତି। ଆଜି ଆମେ ସେଇ ଉପରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ସେମାନଙ୍କର କଲ୍, ହ୍ୱାଟ୍ସଆପ୍, ସମ୍ପତ୍ତି ଯାହା ବି ପ୍ରପର୍ଟି ଅଛି, ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉ। ସେମାନେ ଯେଉଁ କହୁଛନ୍ତି ଯେ ଆମେ କିଛି ଜାଣିନୁ, ଆମେ ଜାଣିପାରୁନୁ, ସେସବୁ ପକେଟ ଗରମ ତଳୁ ଉପର ପର୍ଯ୍ୟନ୍ତ ହେଉଛି। ଏଇଟା ଗୋଟେ ରାକେଟ ଚାଲିଛି। ତଳର ଅଫିସରଠୁ ଆରମ୍ଭ କରିକିରି ମନ୍ତ୍ରୀ ପର୍ଯ୍ୟନ୍ତ ସବୁଠିକି ଯାଉଛି। ବର୍ତ୍ତମାନ ଆଜି ଆମେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲୁ, ସେଠି ଯେତେବେଳେ ଡେପୁଟି ଡାଇରେକ୍ଟରଙ୍କୁ ଭେଟିଲୁ, ସିଏ କଥା ପ୍ରସଙ୍ଗରେ କହିଦେଲେ ମୋ ଉପରେ ହେଲେ ଚାପ ଅଛି। ତା ଅର୍ଥ ସେ ଚାପଟା ଦଉଛି କିଏ? ଚାପଟା ତ ଏମିତି ପବ୍ଲିକ ଦେଇପାରିବନି। ତେଣୁ ଦାବି ହେଉଛି, ଯଦି ଆର ଚୋରି ହେଉଛି, ତେଣୁ ଆର ତଦନ୍ତ ହଉ, ତଦନ୍ତ ଇଡି ଦ୍ୱାରା ହଉ ଏବଂ ଭିଜିଲାନ୍ସ ଦ୍ୱାରା ହଉ। ଦରକାର ପଡ଼ିଲେ ସେମାନଙ୍କର କଲ୍ ଡିଟେଲ୍ସ ଦେଖାଯାଉ, ତାଙ୍କର ହ୍ୱାଟ୍ସଅପ୍ ଚାଟ୍ ଦେଖାଯାଉ। ଖଣି ବିଭାଗକୁ ବହୁତ ଦିନରୁ ଆମେ ଯୋଗାଯୋଗ କରୁଛୁ। ବେଆଇନ ଭାବେ ଯେଉଁ ମାଟି ଖନନ ବନ୍ଧ ଖୋଳିକି ଯେଉଁ ଚାଲିଛି, ତାଙ୍କର ମାନେ କୁଜି ନେତାଙ୍କର ଯେଉଁ କୁଜି ନେତାମାନଙ୍କର ବେପାର ଚାଲିଛି, ଏଥିରେ ଖଣି ବିଭାଗର ସମସ୍ତ ଅଧିକାରୀ ମିଳିମିଶି ଚଲାଉଛନ୍ତି। ଆଜି ଆମେ ସେଇ ଉପରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ସେମାନଙ୍କର କଲ୍, ହ୍ୱାଟ୍ସଆପ୍, ସମ୍ପତ୍ତି ଯାହା ବି ପ୍ରପର୍ଟି ଅଛି, ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉ। ସେମାନେ ଯେଉଁ କହୁଛନ୍ତି ଯେ ଆମେ କିଛି ଜାଣିନୁ, ଆମେ ଜାଣିପାରୁନୁ, ସେସବୁ ପକେଟ ଗରମ ତଳୁ ଉପର ପର୍ଯ୍ୟନ୍ତ ହେଉଛି। ଏଇଟା ଗୋଟେ ରାକେଟ ଚାଲିଛି। ତଳର ଅଫିସରଠୁ ଆରମ୍ଭ କରିକିରି ମନ୍ତ୍ରୀ ପର୍ଯ୍ୟନ୍ତ ସବୁଠିକି ଯାଉଛି। ବର୍ତ୍ତମାନ ଆଜି ଆମେ ଯେତେବେଳେ ପ୍ରୋଟେଷ୍ଟ କରୁଥିଲୁ, ସେଠି ଯେତେବେଳେ ଡେପୁଟି ଡାଇରେକ୍ଟରଙ୍କୁ ଭେଟିଲୁ, ସିଏ କଥା ପ୍ରସଙ୍ଗରେ କହିଦେଲେ ମୋ ଉପରେ ହେଲେ ଚାପ ଅଛି। ତା ଅର୍ଥ ସେ ଚାପଟା ଦଉଛି କିଏ? ଚାପଟା ତ ଏମିତି ପବ୍ଲିକ ଦେଇପାରିବନି। ତେଣୁ ଦାବି ହେଉଛି, ଯଦି ଆର ଚୋରି ହେଉଛି, ତେଣୁ ଆର ତଦନ୍ତ ହଉ, ତଦନ୍ତ ଇଡି ଦ୍ୱାରା ହଉ ଏବଂ ଭିଜିଲାନ୍ସ ଦ୍ୱାରା ହଉ। ଦରକାର ପଡ଼ିଲେ ସେମାନଙ୍କର କଲ୍ ଡିଟେଲ୍ସ ଦେଖାଯାଉ, ତାଙ୍କର ହ୍ୱାଟ୍ସଅପ୍ ଚାଟ୍ ଦେଖାଯାଉ।